ପ୍ଲିଜ୍ ରିଚା, ମୋ କଥା ଟିକେ ଶୁଣ। ଆରେ ବାବା, ତମେ ମୋତେ ଏତେ ଶୀଘ୍ର ବିଦା କରିଦେଉଛ, ମୋତେ ଆଉ କିଛି ସମୟ ରହିବାକୁ ଦିଅ। ଶୀଘ୍ର ପଳ ରିଚା। ଆରେ ମୋତେ ଆଉ କିଛି ସମୟ ରହିବାକୁ ତ ଦିଅ। ରାଜ, ବାବା ମେଡିସିନ୍ ଖାଇକି ରେଷ୍ଟ ନେଉଛନ୍ତି, ଭାଉଜ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି, ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି, ତମେ ଶୀଘ୍ର ଏଠୁ ପଳ। ସବୁ ବୁଝୁଛି ରିଚା, ହେଲେ ତମକୁ ସାର୍ ଯିବା ପାଇଁ ମୋ ଟିକେ ବି ଇଚ୍ଛା ନାହିଁ। ଦେଖ ରାଜ, ଆସନ୍ତା 25 ତାରିଖରେ ମୋ ବାହାଘର ହବ ବୋଲି ଏକ ପ୍ରକାର ଫାଇନାଲ ହେଇସାରିଛି। ଯଦି ତମ ମୋ ସମ୍ପର୍କ ମୋ ଭାଇ ଆଖିରେ ପଡ଼ିଯାଏ, ତାହେଲେ ମୋ ଭାଇ ହୁଏତ ତମକୁ କ'ଣ କରିବେ, ମାଡ଼ ମାରିବେ ନା ଜେଲ୍କୁ ପଠେଇଦେବେ। ତଥାପି ମୋର ଭୟ ନାହିଁ ରିଚା, ଆଇ ଲଭ୍ ୟୁ ରିଚା, ଆଇ ଲଭ୍ ୟୁ। ରାଜ, ତମେ ଏମିତି ପାଗଳଙ୍କ ଭଳି ହୁଅନି। ତମ ପ୍ରେମ, ତମ ଭଲ ପାଇବା ତମ ରୂପ ମୋତେ ପାଗଳ କରିଦେଇଛି ରିଚା। ସତ କହୁଛି ରିଚା, ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ସୁଇସାଇଡ୍ କରିଦେବି। ନାଇଁ ରାଜ, ତମେ ସେମିତି କୁହନି, ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ରାଜ ରିଚା, ମୁଁ ସତ କହୁଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧିପାରିବି। ତମକୁ ନେଇ ମୁଁ ହଜାରେ ସ୍ୱପ୍ନ ଦେଖିସାରିଛି, ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ କହିସାରିଛି। ସବ୍ ଇନ୍ସପେକ୍ଟର ବିପ୍ଲବ ଜଗଦେବ ଭଉଣୀ ରିଚା ଜଗଦେବ ମୁଁ ଭଲ ପାଏ, ସେ ମୋ ଜୀବନ ସାଥି, ମୋ ସାତ ଜନ୍ମ। ରାଜ, ଏମିତି କହି କହି ତମେ ମୋତେ ପାଗଳି କରିଦିଅନି। ଏ ଦେହ ମନ ପ୍ରାଣ କେବଳ ତମର ରାଜ। ରିଚା, ମୁଁ କଥା ଦଉଛି, ତମ ବ୍ୟତୀତ ମୁଁ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧିବିନି। ଆଇ ଲଭ୍ ୟୁ ରିଚା, ଆଇ ଲଭ୍ ୟୁ ସୋ ମଚ୍। ଆଇ ଲଭ୍ ୟୁ ଟୁ ରାଜ। ରିଚା, ଭାଉଜ ନମସ୍କାର, ମୁଁ ରାଜ। ମୁଁ କିଛି କହିବା ଦରକାର ନାହିଁ, ଆଉଟ ଆଉଟ ଗେଟ୍ ଆଉଟ ଆଇ ସେ। ଭାଉଜ, ଏ ପ୍ରେମ କେତେ ଦିନ ହେଲା ଚାଲିଲାଣି? ଏ ରାଜ କିଏ? ରାଜ ମୋ ଫେସବୁକ୍ ଫ୍ରେଣ୍ଡ, ଆମେ ଦୁହେଁ ଦୁହିଁକୁ ଭଲ ପାଉ, ମୁଁ ତାଙ୍କୁ ଦେଖା କରିବା ଘରକୁ ଡାକିଥିଲି। ନୀଲ ଜୋତାର ଗୋଟେ ସୀମା ଅଛି, ସେ ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବନି। ଭାଉଜ, ଆସନ୍ତା 25 ତାରିଖ ତମ ବାହାଘର, ତମ ବାହାଘର ପାଇଁ ପରିବାର ସମସ୍ତେ ବ୍ୟସ୍ତ, ଅଥଚ ତମେ ଫେସବୁକ୍ରେ ଥିବା ଗୋଟେ ଅଜଣା ପୁରୁଷକୁ ପ୍ରେମ କରୁଛ। ମୁଁ କିନ୍ତୁ ରାଜକୁ ବିବାହ କରିବି ଭାଉଜ। ଏକଦମ ଚୁପ, ତମ ବାପା ଜଣେ ଆଡଭୋକେଟ, ତମ ଭାଇ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦକ୍ଷ ପୋଲିସ ଅଫିସର, ତମେ ସମ୍ରାଟ ବଂଶର ଝିଅ ହୋଇ ଫେସବୁକ୍ରେ ଥିବା ଗୋଟେ ଅଜଣା ପୁରୁଷକୁ ବିବାହ କରିବା ପାଇଁ ଜିଦ୍ଦ। ଭାଉଜ ଶୁଣ, ପ୍ରିୟଙ୍କା, ମୁଁ ଦେଖି ଆସିଲି ଆମ ମେଡ୍ ଗେଟ୍ ଦେଇ ଗୋଟେ ଅଚିରା ଯୁବକ କି ଚାଲିଗଲା। କିଏ ସେ ଯୁବକ? ଏତେ ରାତିରେ ସେ ଏଠି କାହିଁକି ଆସିଥିଲା? ଏଠି ତାର କାମ କ'ଣ? ଆଉ କାହା ପାଖକୁ ଆସିଥିଲା ସେ? ରିଚା, କିଏ ସେ ଯୁବକ? ଏଠି କାହିଁକି ସେ ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା ଭାଇ, ମାନେ କଥା କ'ଣ କି ମୁଁ କିଏ ସେ ଯୁବକ? ଏଥିରେ ସେ ଆମ ଘରକୁ କାହିଁକି ଆସିଥିଲା? କାହା ପାଖକୁ ସେ ଆସିଥିଲା? ରିଚା, ମୁଁ କ'ଣ ପଚାରୁଛି, କିଏ ସେ ଯୁବକ, କାହା ପାଖକୁ ସେ ଆସିଥିଲା? ସେ କଥା ଭାଉଜ କହିବେ। ରିଚା, ଏ ରିଚା, ପ୍ଲିଜ୍ ରିଚା, ମୋ କଥା ଟିକେ ଶୁଣ। ଆରେ ବାବା, ତମେ ମୋତେ ଏତେ ଶୀଘ୍ର ବିଦା କରିଦେଉଛ, ମୋତେ ଆଉ କିଛି ସମୟ ରହିବାକୁ ଦିଅ। ଶୀଘ୍ର ପଳ ରିଚା। ଆରେ ମୋତେ ଆଉ କିଛି ସମୟ ରହିବାକୁ ତ ଦିଅ। ରାଜ, ବାବା ମେଡିସିନ୍ ଖାଇକି ରେଷ୍ଟ ନେଉଛନ୍ତି, ଭାଉଜ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଆସିନାହାନ୍ତି, ଆଉ ଭାଇଙ୍କର ଆସିବା ବି ଟାଇମ୍ ହେଇଗଲାଣି, ତମେ ଶୀଘ୍ର ଏଠୁ ପଳ। ସବୁ ବୁଝୁଛି ରିଚା, ହେଲେ ତମକୁ ସାର୍ ଯିବା ପାଇଁ ମୋ ଟିକେ ବି ଇଚ୍ଛା ନାହିଁ। ଦେଖ ରାଜ, ଆସନ୍ତା 25 ତାରିଖରେ ମୋ ବାହାଘର ହବ ବୋଲି ଏକ ପ୍ରକାର ଫାଇନାଲ ହେଇସାରିଛି। ଯଦି ତମ ମୋ ସମ୍ପର୍କ ମୋ ଭାଇ ଆଖିରେ ପଡ଼ିଯାଏ, ତାହେଲେ ମୋ ଭାଇ ହୁଏତ ତମକୁ କ'ଣ କରିବେ, ମାଡ଼ ମାରିବେ ନା ଜେଲ୍କୁ ପଠେଇଦେବେ। ତଥାପି ମୋର ଭୟ ନାହିଁ ରିଚା, ଆଇ ଲଭ୍ ୟୁ ରିଚା, ଆଇ ଲଭ୍ ୟୁ। ରାଜ, ତମେ ଏମିତି ପାଗଳଙ୍କ ଭଳି ହୁଅନି। ତମ ପ୍ରେମ, ତମ ଭଲ ପାଇବା ତମ ରୂପ ମୋତେ ପାଗଳ କରିଦେଇଛି ରିଚା। ସତ କହୁଛି ରିଚା, ତମେ ଯଦି ମୋତେ ଧୋକା ଦିଅ ତାହେଲେ ମୁଁ ସୁଇସାଇଡ୍ କରିଦେବି। ନାଇଁ ରାଜ, ତମେ ସେମିତି କୁହନି, ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ରାଜ ରିଚା, ମୁଁ ସତ କହୁଛି, ତମ ବ୍ୟତୀତ ମୁଁ କାହା ପାଇଁ ବି ମଥାରେ ସିନ୍ଦୁର ପିନ୍ଧିପାରିବି। ତମକୁ ନେଇ ମୁଁ ହଜାରେ ସ୍ୱପ୍ନ ଦେଖିସାରିଛି, ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି ସମସ୍ତଙ୍କୁ କହିସାରିଛି। ସବ୍ ଇନ୍ସପେକ୍ଟର ବିପ୍ଲବ ଜଗଦେବ ଭଉଣୀ ରିଚା ଜଗଦେବ ମୁଁ ଭଲ ପାଏ, ସେ ମୋ ଜୀବନ ସାଥି, ମୋ ସାତ ଜନ୍ମ। ରାଜ, ଏମିତି କହି କହି ତମେ ମୋତେ ପାଗଳି କରିଦିଅନି।
ए देह मन प्राण केवल तमर राज रिचा मु कथा दउची तम व्यतीत मु कहा पाई मथारे सिंदूर पिंधिबिनी आई लव यू रिचा आई लव यू सो मच आई लव यू टू राज